ଦେଇଛି ଆମ୍ପୁଡି ଦେଇଛି ଘିଅ ଗୁଡା हेलो फ्रेंड्स वेलकम टू आवर ब्लॉग आज तो नागल चतुर्थी ओसा तो आम घर भी आज नागल चतुर्थी ओसा हम तापर भी आज बड़ मसंत नहीं कि आज बड़ मसंत आ तो खाई सारे तो खाया दे सारे आ ମୁଁ ଖାଇଛି ଅଳ୍ପ ଆଉ ଟିକେ ଗଲେ ଆଉ ଟିକେ ଖାଇବି ଭୋକ ଲାଗୁଛି ଅଳ୍ପ ଅଳ୍ପ ହାଲକା ହାଲକା ନାଗଲ ଚତୁର୍ଥୀ ଓଷା ଅଛି ତା ବ୍ଲଗ୍ଟା ପୁରା ଲୋପାମୁଦ୍ରା ବନେଇବେ ଆମ ଘରକୁ ଆମ ଘରେ ନାଗଲ ଚତୁର୍ଥୀ ଓଷା ହୁଏ ସବୁ ଠାକୁର ହରିକା ଅଛନ୍ତି ନାଇଁ ନାଗଙ୍କର ବହୁତ ଲୋକ ଆମ ଘରକୁ ଆଜି ଆସିବାର ଅଛି ଆସିବେ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି ସେମାନେ ସବୁ ଆସିବେ ତା'ର ସେଇଟା ଲୋପାମୁଦ୍ରା ପୁରା ବ୍ଲଗ୍ ବନେଇବେ ଆଉ ପୁରା କନଫିଡେନ୍ସ ସବୁ ବନେଇବେ ଆଉ କହୁଛନ୍ତି ମୋତେ ଯେ ଲାଜ ଲାଗୁଛି ମୁଁ କହିଲି ନାଇଁ ଲାଜ ଲାଗିବା କିଛି ନାହିଁ ତ କର ନାଇଁ କି ତାଜ ଲାଗିଲେ କ'ଣ ଆମେ ତ ବ୍ଲଗ୍ କରୁଛେ ମାନେ ସବୁ ଜାଗାରେ କରିବାକୁ ପଡ଼ିବ ସବୁ ଜିନିଷ ଏକ୍ସପ୍ଲୋର୍ କରିବାକୁ ପଡ଼ିବ ନା ତ ନାଗଲ ଚତୁର୍ଥୀ ଓଷା ଅଛି ତାପରେ ବି ବହୁ ବଟାବଟି ସେଥିଲାଗି କରୁଛନ୍ତି ଚାଲନ୍ତୁ ମୁଁ ଦେଖେଇ ଦେଉଛି ବସିବି ଗୋଟେ ସେଠି ଠିକ ସବୁ ଲୋକ ଏକାଥରେ ଦେଇଦେଇଥିଲେ ଦେଇଦେଇଥିଲେ ତମେ ଲିଟୁ କହୁଛନ୍ତି ଏଇଠି ପକେଇଦେ ଫେରି ଯାଉଛନ୍ତି ନାତ ଦେଖିବ କହୁନ ଝିଅ କାଲି ଯିବି କାଲି ନେଇ ଛାଡ଼ି ଦେଇଛି ମୋତେ କାହିଁ ବାପା ଯିବେ ଆଉଥିଲେ ବାପା ବାପା ଯୋଉ କୁନ୍ଥ ହେଇ ଯାଉଛନ୍ତି ରୂପା ନା ପିତ୍ତଳ ସବୁ ଅଛି ମିଶା ହେଇ ଠାକୁର ଏଇଠି ସବୁ ଯୋଉ ପୂଜା ହେବେ ନନା ଆସିଯିବେ ଆଉ କିଛି ସମୟ ପରେ ବେଳାବେଳି କ'ଣ ହବ ଆଜି ଓଷା ସବୁବେଳେ ତିନିଟା ସାଢେ ତିନିଟା ଚାରିଟାରେ ହୁଏ ଆଜି କ'ଣ ବେଳାବେଳି ହବ କ'ଣ ଗୋଟେ ଅଛି କ'ଣ ପାଇଁ ବୋ ବେଳାବେଳି ହବ ବୋ ଆଜି ଚତୁର୍ଥ ପଡ଼ିଲା ଆରେ ବେଳାବେଳି କାହିଁ ହବ କହୁନ ବେଳାବେଳି କାହିଁ ହବ ବେଳାବେଳି ପଞ୍ଚମୀ ତିଥି ପଶିଯିବ ତ ସେଥିପାଇଁ ଚତୁର୍ଥୀ ସରିଯାଉଛି ଆଉ ରୁଟି କରୁଛନ୍ତି ବାପା ଖାଇବେ ବୋଲି ନିଜେ ଖାଇନା ଦେଇପାରନ୍ତୁ କିଏ ହେଇଛି ମୁଁ ଖାଇନି ତମ ଗୁଣ ମୁଁ କ'ଣ କରିବି ତମେ ଟିକେ ମୋ ଖୁସି ଦେଖିପାରନି ସେଇଥିପାଇଁ ଖୁସି ଦେଖିଲେ ତମ ଦେହରେ ଟିକେ ଯାଏନି ନା କି ଏଇଟା ସମ୍ପୂର୍ଣ୍ଣ ମିଛ ସତ କଥା ମିଛ କଥା ଜମା ନା ସେଇଟା ହଉଛି ମାନେ ମୋବାଇଲ ଧରିଛନ୍ତି କ୍ୟାମେରା ଧରିଛନ୍ତି ବୋଲି ସେ ଏମିତି କହୁଛନ୍ତି ହଉଛି ସତ କଥା ଯେ ସେ ଜୀବନ କାଳ ଭିତରେ ମୁଁ ଖୁସି ଦେଖିପାରେ ଏମିତି ଅଧିକା ଖୁସି ମାନେ କେମିତି ତା ଭିତରେ ନିଆଁ ଲଗେଇବେ ଭାବିବି ପାରନ୍ତି ପାଣି ମିଶା ବହୁତ ହଉଛି ଭାଇମାନଙ୍କୁ ଆଜି ଖାଇବାକୁ ଦିଆନି ବହୁତ ଦାନା ନଷ୍ଟ କରିଛ ଖାଲି ସବୁଆଡେ ପକେଇ ଚାରିଆଡେ ବିଞ୍ଚି ଯେଉଁଟା ମକା ଖାଉଛି ସେଇଟା ବି ଅଣ୍ଡା ଦେବ ଦୁଇଟା ତ ଦେଇଛନ୍ତି ଅଲରେଡି ଇଏ ବି ଦବ ନାଗ ପାଣି କ'ଣ ବୋଉ ଆଖିରେ ମାରିଦେଉଛନ୍ତି କାହିଁ ମାରିଦେବେ ଆମର ସବୁ ପୂଜା ହବା ପାଇଁ ନାଗଲ ଚତୁର୍ଥୀ ପାଇଁ ଥୁଆ ହେଇଗଲାଣି ଜିନିଷ ସବୁ ରେଡ଼ି ହେଇ ଥୋଇଗଲାଣି ଖାଲି ନନା ଆସିଛି ନନା ଆସିବେ ଆଉ ଯୋଉ ଯିଏ ପୂଜା କରିବେ ସେ ଆସିବେ ଆଉ ନନା ବାବୁ ଆମର ଆସି ଏକା ପଢ଼ୁଛନ୍ତି ଆଜି ସ୍କୁଲ ନ ଯାଇ ହେଇ କ'ଣ ଜୋମେଟ୍ରି ନା କ'ଣ ସ୍କୁଲ କାହିଁ ଗଲୁନି ହଁ ହଁ ସ୍କୁଲ ପଢ଼ା ହବନି ଆଉ ଋତୁ ଯାଇଛି କାହିଁ ଥରେ ଯାଇଥିଲି ପଢା ପଢା ହଉଥିବ ନା ସ୍କୁଲ ଆଉ କେହି ଦିନ ହଉ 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 ସେ ପଢ଼ୁ ତା ଦଶମ ପରୀକ୍ଷା
ଇଏ ହେଉଛି ନାଗନାଗୁଳି। ଲୋକମାନେ ବି ଆସିଲେଣି ଜଣେ ଜଣେ କି, ତ ଆମର ପୂଜା ଘଣ୍ଟ ବାଜିଲା ତ ହେଇ ଦାଦା ବି ଆସିବ କପି। କିଏ କହୁଛନ୍ତି? ସବୁ ବର୍ଷ ତ ଆମର ଯାତ୍ରା ମା ବି ଆସିଗଲେ ବାଉଁଶ ପତ୍ର ଧରିକି, ତ ଏବେ ବାଉଁଶ ପତ୍ର ବି ଆସିଗଲା ହେଇ ସାନ ବୋଉ ନେଇକି ଆଇଲେ। ବାଉଁଶ ପତ୍ର କଣ ହବ? ବାଉଁଶ ପତ୍ର ଫେରି ଦିଆହବ। ଓହୋ, ପୂଜା କରିବାକୁ ଆସିଗଲେଣି, ତ ବର୍ତ୍ତମାନ ତ ନନା ଆମର ପୂଜା କରିବେ, ତ ଆମେ ଦେଖିବା ନନା କେମିତି ପୂଜା କରୁଛନ୍ତି। ତା ବିଷୟରେ ତ ଆମକୁ କିଛି ଆଇଡ଼ିଆ ନାହିଁ, ତ ନନା କେମିତି ପୂଜା କରୁଛନ୍ତି ସେଟାକୁ ଆମେ ଦେଖିବା ବର୍ତ୍ତମାନ। ତ ଚାଲ ଖାଦ୍ୟ ପୁରା ଟେଷ୍ଟି ନେଉଛି, ପୁରା ଟିକେ ନାହୁଁ ଦିଅ ହେ ଟିକେ ନନା ଭାବେ ମନେ ମନେ ଥଣ୍ଡା ହେଲେ, କିନ୍ତୁ ସେ ଥଣ୍ଡା ନୁହଁ। ନନାର ଚିନି ଦିଅନ୍ତି, ତମେ କିନ୍ତୁ ଚିନି ପକାଇ ଦେଇଦେଲ ବିନା ଚା ଚିନି ଦିଅନ୍ତି, ବିନା ଚିନି ଚା। ତ ସେମାନେ ଏଇ ପୂଜା କରୁଛନ୍ତି, ତ କେମିତି ପୂଜା ହେଉଛି ସେଟା ଦେଖନ୍ତୁ ଆପଣ। ଆଲୋ ହୁଳୁଳି ପକଉନା, ଲୋକମାନେ ଠିଆ ହେଇଛନ୍ତି, ସେଥିପାଇଁ ମୋତେ ସେପଟକୁ ଯିବା ପାଇଁ ଅକଳିଆ ହେଉଛି, ସେଥିପାଇଁ ମୁଁ ଏଇଠି ଠିଆ ହେଇକି ଦେଖଉଛି। ତ ଏଇଠି ଯାହା ବି ଦେଖାଯିବ ସେଇଟା ଆମକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଦେଖିବା ବସିକି ଚା ପିଉଛନ୍ତି, ସ୍ପେଶାଲ ଚା ପିଉଛନ୍ତି, ବୁଝିଲା ସ୍ପେଶାଲ ଚା। ମୁଁ କରିଛି ଓକେ, କାଢ଼ମି ନୋ ପ୍ରୋବ୍ଲେମ ନୋ ଟେନସନ ପୁରା ଓକେ। ତୁ କାଲ କ'ଣ ହେଇଛି ଦେଖିଲୁ? ହେ ବଲ୍ ବୋଡ଼ି ଯାଇ ତୁ ବଜେଇକି ଆଇଲୁଣି ଗାଲରେ, ଆମ୍ପୁଡ଼ି ଦେଇଛି, ଆମ୍ପୁଡ଼ି ଦେଇଛି କି ଗୋଟେ, ବଲ୍ ବାଜିଲେ ଆଞ୍ଚୁଡ଼ା କେମିତି ହବ? ଚଢେଇ ଡରିବି, ବାଡ଼ାନ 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 ଯିବା ସ୍କୁଲ। କିଏ ପକେଇଲା ଆଉ କିଏ ଥିଲା ଏଠି? ଆଞ୍ଚୁଡ଼ା ତାକୁ ପଡିଛି ନଖ ଚିହ୍ନ ଏମିତି ନା ଦୁଇ କି ଚାରିଟା ଦେଇ ଡଜ ହେଇ ତୁ ମାଡ଼ ରଖିବା ପାଇଁ କିଛି କରିପାରିବୁ। ଦାଦାଙ୍କ ଆଖିରେ ମା ଏବେ ପାଣି ମାରିଦେଉଛନ୍ତି କି ପାଣି ଆଉ ଟିକେ ମାରିଦେବୁ ନା ସରିଯାଉଛି ପାଣି। ଟାଇମ୍ 4 ପାଖାପାଖି ହବ, ବାପାଙ୍କୁ ଟିକେ ନେଇକି ଯାଉଛି ମୁଁ ଔଷଧରେ ଆଣିବି, ତାଙ୍କ ନାକରେ ପାଇଁ ମେଡ଼ିକାଲ ନାହିଁ, ହୋମିଓପାଥିକ ଔଷଧରେ ଆଣିବୁ। ବାପାଙ୍କର ମୋର ଟିକେ ସାଲେ ପୁରୀ ଔଷଧଟା ନେଇକି ଆସିବୁ, କାରଣ ତାଙ୍କ ମୁଣ୍ଡଟା ଜୋର ବିନ୍ଧା ହେଉଛି, ଔଷଧଟା ହୋମିଓପାଥିକ ଔଷଧ ନାକରେ ଉହା କ'ଣ ହେଇଯାଇଛି, ଉହା ହେଇଛି ବୋଲି ଆମେ ଯାଉଛୁ ହେଲେ ମେଡ଼ିସିନଟା ଆଗେ ନେଇ ଆସ। ତାପରେ ମା କହୁଛି ସମସ୍ତେ କ'ଣ ଜାଣିଛନ୍ତି ଉହା ବୋଲି, କ'ଣ ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ଜଣାନ୍ତି। ଉହା ଗୋଟେ ଜିନିଷ ଯେଉଁଟାକି ନାକରେ ଆମ ନାକଟାକୁ ବନ୍ଦ କରିବେ, ନାକ ପଡ଼ିବ ଆମର ହୁଏନି ଯିବା, ତ ଆମେ ସାଲେପୁର ବର୍ତ୍ତମାନ ବାହାରି ଯିବୁ।
ଟାଇମ୍ ତ 5:00 ହୋଇଗଲାଣି ତ ଆମେ ଆସି ଏବେ ପହଞ୍ଚିଗଲୁ ସାଲେପୁର ଯାଇଥିଲୁ ଆଉ ମୁଁ ଟିକିଏ ଛାତ ଉପରେ ଆଡ଼େ ବୁଲି ଆସେ ପନ୍ଦର କ'ଣ କରୁଛନ୍ତି ଟିକିଏ ବୁଲି ଆସେ ପୂଜା ଚାଲିଛି ହଁ ମୋମୋ ଆଉ ମକା ନଥିଲେ କ'ଣ ମିଛରେ କହୁଛି ନଥିଲା କ'ଣ ଲାଗି ନାଇଁ ନା ସେ ସନ୍ଧ୍ୟା ହରିକା ଦେଉଛନ୍ତି ସନ୍ଧ୍ୟା ଟିକେ ଶୋଇଲାନି ଦେଇଦେବେ ଆଉ ସାଲେପୁର ଯାଇଥିଲି ମୋମୋଟା ଆଣିଛି ତାଙ୍କ ପାଇଁ ଆଉ ମକା ବି ଆଣିଛି ମକା କିନ୍ତୁ ସିଝେଇ ଖାଇବାକୁ ପଡ଼ିବ ମୋମୋ ଆଣିଛି ଆଉ ମକା ବି ଆଣିଛି ତାକୁ ଖାଇବେ ସିଏ ମୁଁ କିଛି ଖାଇଲିନି ବରା ଦୁଇଟା ଖାଇଦେଇ ଦୀପ ଲାଗିବ ହଉ ଏବେ ତ ଟାଇମ୍ ହେଇଗଲାଣି ଏବେ ଟ୍ୟୁସନ୍କୁ ଟିକେ ଯିବାକୁ ପଡ଼ିବ ପିଲାମାନେ କାହିଁକି ମୁଁ ଯାଉଛି ସେତେବେଳେ ଯାଇକି ଅଛି ଆଉ ଯା ଜଳଟା ଚକର ଦେ ଦେଖନ୍ତୁ ସେ କେମିତି ଖାଉଛନ୍ତି ଭୋକିଲା ଅଛନ୍ତି ତୁମେ ଭୋକିଲା ଅଛ ଦୁଇଟା ଡାଟିଆ ଖାଇ ସାରିଲେଣି ଆଉ କେତେ ଖାଇ ଯେଉଁ ଡାଟିଆ ଦେଲେ ଖାଇ ଖାଇଲି ସେଲ୍ଫି କ୍ୟାମେରା ଫ୍ରେଣ୍ଡସ୍ ଆଜି ତ ସମୟ ହେଇଗଲାଣି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଯଦି ପସନ୍ଦ ଆସିଛି ତେବେ ଲାଇକ୍ କରନ୍ତୁ ଆମ ଚ୍ୟାନେଲ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆମେ ଦେଖା ହେବ ନେକ୍ସଟ ବ୍ଲଗ୍ରେ ସେପର୍ଯ୍ୟନ୍ତ ଟାଟା ବାଏ ବାଏ।